ସ୍ୱପ୍ନ ଓ ସଂଘର୍ଷର ସାପସିଡ଼ି ଖେଳ ଭିତରେ ସଙ୍କୁଚିତ ହୋଇଥିବା ଏକ ନାଁ ସାବିତ୍ରୀ ଏକା ସମ୍ଭାବନାର ସୂର୍ଯ୍ୟକିରଣରେ ଉଦ୍ଭାସିତ ହୋଇ ଅସ୍ତଗାମୀ ହେବାର ଦ୍ୱାର ଦେଶରେ ଛିଡ଼ା ହୋଇଥିବା ନାଁ ବୋଧହୁଏ ସାବିତ୍ରୀ ଏକା। ତା ନ ହୋଇଥିଲେ ହକି ଷ୍ଟିକ୍ ବଦଳରେ ହାତରେ ଟାଙ୍ଗିଆ ଧରି ନଥାନ୍ତେ, କାଠୁରିଆ ଜଙ୍ଗଲରୁ ବୋହି ଆଣିଥିବା ଶୁଖିଲା କାଠକୁ ଏମିତି କାଟୁନଥାନ୍ତେ। ସାବିତ୍ରୀ ଏକା ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ବଡ଼ଗାଁର ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଥିବା ସବ୍ ଜୁନିୟର ଓଡ଼ିଶା ହକି ଟିମ୍ର ଡିଫେଣ୍ଡର 14 ବର୍ଷିଆ ସାବିତ୍ରୀ ହେଲେ ରାତି ପାହିଲେ ଷ୍ଟାଡିୟମ୍ ଯିବା ବଦଳରେ ଏବେ ବାହାରି ଯାଉଛନ୍ତି ଜଙ୍ଗଲ। ହକି ପ୍ରାକ୍ଟିସ୍ ବଦଳରେ ଦାନ୍ତକାଠି, ଶୁଖିଲା କାଠ, ବିଭିନ୍ନ ଜଙ୍ଗଲୀ ଫୁଲଫୁଲ ସଂଗ୍ରହରେ ଲାଗିପଡ଼ନ୍ତି, ଆଉ ସେ ଜଙ୍ଗଲରୁ ସଂଗ୍ରହ କରିଥିବା ଦ୍ରବ୍ୟକୁ ମା ନେଇଯାଆନ୍ତି ବଜାରକୁ। ବଜାରରେ ସେସବୁ ବିକିଲେ ଘରେ ଚୁଲି ଜଳେ, ଓଳିଏ ରାନ୍ଧି ତିନି ଓଳି ଖାଆନ୍ତି ମା ଝିଅ। କେବଳ ସେତିକି ନୁହେଁ, ସେଥିରୁ ଯେଉଁ 2 ପଇସା ରୋଜଗାର ହୁଏ ସେଥିରେ ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ସହ ପ୍ରାକ୍ଟିସ୍ ନିମନ୍ତେ ନିଜ ପାଇଁ ଶସ୍ତା ହକି ବାଡ଼ି ଆଉ ବଲ୍ କିଣିଥାନ୍ତି ସାବିତ୍ରୀ। ଏବେ ମୁଁ ପ୍ରାକ୍ଟିସ୍ ଯାଏ ଆଉ ପଢ଼ା ଛାଡ଼ି ଦେଇଛି, ବାପା ନାହାନ୍ତି ଆମ ଘରେ, ମାଆ ଖାଲି ଅଛନ୍ତି, ମାଆକୁ ସାହାଯ୍ୟ କରୁଛି। କିଛି ଗ୍ରାସରୁଟ୍ ଲିଗ୍ରେ ଚାମ୍ପିଅନ୍ ହେଇଥିଲେ, ଆମ ଟିମ୍ ଚାମ୍ପିଅନ୍ ହେଇଥିଲୁ, ମେଡ଼ାଲ 3 ମେଡ଼ାଲ ଅଛି ମୋ ପାଖରେ। ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଥିଲ ମାଲେସିଆ? ମାଲେସିଆ ଖେଳିବା ପାଇଁ ଯାଇଥିଲୁ, ସେଠାରେ ଆମେ ଚାମ୍ପିଅନ୍ ହେଇକି ଆସିଥିଲୁ ଆମ ଟିମ୍। ଏବେ ଇଚ୍ଛା ହକି ଖେଳିବା ପାଇଁ? ହଁ, ଏବେ ବି ଇଚ୍ଛା ଅଛି, କିନ୍ତୁ ଯଦି ସରକାର ମୋତେ କିଛି ଇଏ କରିବା ପାଇଁ କିଛି ସୁଯୋଗ ଦିଅନ୍ତି, ମୋତେ ହଷ୍ଟେଲ ଦିଅନ୍ତି, ତାହେଲେ ମୁଁ ଆହୁରି ବି ଭଲ ଖେଳିବି ଆଉ ୱାର୍ଲ୍ଡ କପ୍ ମଧ୍ୟ ଖେଳିପାରିବି। କେନ୍ତା ଥିବା ହେନ୍ତା କାଠି ପତ୍ର ବିକିକିନା ପଢ଼ଉଛେ, ଛୁଆମାନଙ୍କେ ଖେଳାଉଛେ, ତାକେ ଖେଳବାର୍ ଲାଗି ସମୟ ଦେଉଛେ, ଚଳଉଛେ, ଏତେ ହେନ୍ତା କଷ୍ଟ କରିକିନା ସରକାର ସୁବିଧା ନାଇଁ ପାଇ ହେଲେ କାହିଁ କରିବି? ମୁଇଁ କାହିଁ ଯାଏ ବେଳେ ତାକେ ଘରେ ଛାଡ଼ି ଦିଏ, ଜଙ୍ଗଲ ଝାଡ଼ ଯାଏ ବେଳେ ତ ଘରେ ତ ଗୋଟେ ରହିବାର ଲୋକ ସିନା, ଛୁଟିଆ ଛୁଆ ଅଛି ହେଟା ଆସେ ଆଉ ତାକେ ଖାଇବାର ପିଇବାର ଲାଗି ଦିଏ। 2 ବର୍ଷ ତଳେ ଛାଡ଼ି ଚାଲିଗଲେ ବାପା, ପଛରେ ବେସାହାରା କରି ଛାଡ଼ିଗଲେ ମା ଏବଂ ଭାଇ ଭଉଣୀକୁ। ଅର୍ଥଭାବ ଯୋଗୁଁ 8ମ ଶ୍ରେଣୀରୁ ସ୍କୁଲ ଛାଡ଼ିଲେ ସାବିତ୍ରୀ। ଛୋଟବେଳୁ ତାଙ୍କର ହକି ପ୍ରତି ଥିଲା ବେଶ ଆଗ୍ରହ, ହେଲେ କରିବେ ବା କ'ଣ, ଘରେ ଦାନା ମୁଠେ ନଥିବା ବେଳେ କେମିତି ଖେଳିବେ ହକି? ଏପର୍ଯ୍ୟନ୍ତ ସରକାରଙ୍କ ଆଖି ତାଙ୍କ ଉପରେ ପଡ଼ିନି, ନୂଆଣିଆ ଖପର ଘରେ ମାଙ୍କ ସହ ରହୁଛନ୍ତି, ରାତି ହେଲେ ହାତୀର ଭୟ, ତଥାପି ମନରେ ଆଶା ସେ ଲେଉଟିବେ ହକି ଟର୍ଫକୁ। କାମରେ ତାଙ୍କର ମାଆକୁ ମଧ୍ୟ ହେଲ୍ପ କରୁଛନ୍ତି, ଯେହେତୁ ତାଙ୍କର ବାପା ବି ନାହିଁ, ଆଉ ସେ ବହୁତ ଦୁଃଖ କଷ୍ଟରେ ସେ ଫ୍ୟାମିଲିରେ ରହିକରି କଷ୍ଟେ ମଷ୍ଟେ ସେ ଖେଳିବା ପାଇଁ ଆସୁଛନ୍ତି, ପ୍ରତିଦିନ ସକାଳ 6:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟାରେ 3:45 ପର୍ଯ୍ୟନ୍ତ। ଯଦି ତା ପାଇଁ କିଛି ବ୍ୟବସ୍ଥା କରାଯାଏ ହେଲେ ଆଉ ଟିକେ ସାବିତ୍ରୀ ଏକା ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଯେଉଁ ଭବ୍ୟ ସମ୍ବୋଧନା ଯେଉଁ ଚାଲିଛି, କିନ୍ତୁ ଏଠି ଅନ୍ତଳୀ ଶାଳରେ ଆମର ଦେଖନ୍ତୁ ସାବିତ୍ରୀ ଏକା ତାଙ୍କର ପରିବାରର ସ୍ଥିତି ବହୁତ ଖରାପ। ସେ ଭାରି ମାନେ 2 ବର୍ଷ ଭିତରେ ସେ ମାନେ ଭାରି ଇଣ୍ଟରେଷ୍ଟେଡ଼, ସେ ବହୁତ ଭଲ ଖେଳକୁ ଡିଫେଣ୍ଡର ଖେଳୁଛନ୍ତି। ସାବିତ୍ରୀର ଏମିତି ସ୍ଥିତି ଖରାପ ଯେ ସେ ଇଚ୍ଛା ଥିଲେ ବି ତାଙ୍କର ମାଆ ଗୋଟେ ଷ୍ଟିକ୍ କିଣିଦେବା ପାଇଁ ସକ୍ଷମ ନାହିଁ, ତାଙ୍କର ଜୋତା କିଣିଦେବା ପାଇଁ ସକ୍ଷମ ନାହିଁ। ତ ଏହି ପ୍ରକାର ସ୍ଥିତିରେ ଆମେ ଚାହୁଁଛୁ ସାବିତ୍ରୀ ଏକାର ଯଦି କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ମିଳେ ବା ତାଙ୍କର ଯେଉଁ ଯାହା ବି ଖେଳ ସାମଗ୍ରୀ ଆବଶ୍ୟକ ଅଛି ସେଆରେ ଯଦି ଯେଉଁ ସହଯୋଗ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଖେଳକୁ ଯେଉଁ ପ୍ରକାର ଅଗ୍ରାଧିକାର ଦେଉଛନ୍ତି, ନିଶ୍ଚିତ ଭାବରେ ସେ ଖେଳ ଉପରେ ସେ ଆକୁ ତାଙ୍କର ଭବିଷ୍ୟତ ତିଆରି କରିପାରିବେ ଆମର ଆଶା ଅଛି ଆଜ୍ଞା। ତେଣୁ ପ୍ରଶ୍ନ, କାହା ପାଇଁ ଏ ଭବ୍ୟ ଆୟୋଜନ, କାହା ପାଇଁ ଏ ଆଲୋକ ସଜ୍ଜା, କାହା ପାଇଁ ପ୍ରଚାର ପ୍ରସାର? ନିଜ ରାଜ୍ୟର ଖେଳାଳି ଭୋକ ସହ ମିତ ବସିଥିବା ବେଳେ ଏ ପ୍ରଚାର ପ୍ରସାର କି ଲାଭ? ତେଣୁ ଦୀପର ଆଲୋକ ପରି ରାଉରକେଲା ସିନା ଝଲସୁଛି, କିନ୍ତୁ ସେହି ସୁନ୍ଦରଗଡ଼ରେ ଏବେ ସହସ ସାବିତ୍ରୀ ସେହି ଦୀପ ତଳର ଅନ୍ଧାର ଭଳି ନିଜ ଭବିଷ୍ୟତକୁ ଅନ୍ଧାର ଭିତରେ ଦେଖି ଆଶଙ୍କା ମଣୁଛନ୍ତି, ସ୍ୱପ୍ନକୁ ଭୁଲିଯିବା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ସୁଦାମ ବାରିକ ଏବଂ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।